ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ବଣ୍ଟି। ତ ଆମେ ସକାଳୁ ସକାଳୁ ଗାଧେଇକି ବାହାରି ମା ଖଣ୍ଡୁରାଇଙ୍କ ମନ୍ଦିର। ଆଉ ପାଗ ବି କାଉଁଳିଆ କରିଥିଲା। ତାପରେ ଆମେ ଫଳ ଦୋକାନରେ ଆସି ପହଞ୍ଚି ଗଲୁ, ଫଳ କିଣିଲୁ, ତାପରେ ମନ୍ଦିରକୁ ବାହାରି ଗଲୁ। ତ ଆମେ ଫାଇନାଲି ମନ୍ଦିରରେ ଆସିକି ପହଞ୍ଚି ଗଲୁ। ତାପରେ ଆମେ ଭିତରକୁ ଯାଉଛୁ। ଆଜି ମଙ୍ଗଳବାର, ତ ସେଥିପାଇଁ ଲୋକ ବି ଆସିଛନ୍ତି ବହୁତ। ତ ଆମେ ଏବେ ଯିବା, ପୂଜା କରିବା। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତାପରେ ଆମେ ଡାଲାରେ ଦେଇଦେଲୁ ଭୋଗ ଆଉ ମାଆଙ୍କ ପାଖକୁ ଦେଇଦେଲୁ। ନନା ତାକୁ ନେଇକି ଯିବେ। ତ ମାଆଙ୍କ ଆଜି ପୁରା ମନ୍ଦାର ଫୁଲରେ ସଜେଇ ଦେଇଥିଲେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ମନ୍ଦିର ଚାରିଆଡ଼େ ଟିକେ କ୍ୟାମେରା ବୁଲେଇକି ଆମେ ଭିୟୁଟା ଚେକ୍ କରୁଥିଲୁ। ତ ଟ୍ରାକ୍ଟର ଗାଡ଼ି ଆମ ଘର ଭିତରେ ଆସି ଗୋଟେ ପଶିଥିଲା। କ'ଣ ପାଇଁ? ଆମ ଧାନ ଯିବ ମଣ୍ଡିକୁ। ତାପରେ ଆମେ ଟିକେ ଆମ ଦାନଗଦି ମେଡ଼ିକାଲ ପଳେଇ ଆସିଥିଲୁ। ତ ମେଡ଼ିକାଲର ଭିୟୁଟା ଟିକେ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାଇବେ। ଆମର ମେଡ଼ିକାଲରେ କିଛି କାମ ଥିଲା, ତ ସେ କାମ ପାଇଁ ଆମେ ଆସିଛୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି ମେଡ଼ିକାଲ, ଲାଇନ୍ ଲାଗିଛି ଲମ୍ବା। ତାପରେ ମୁଁ ଆସିଲି, ଟିକେ ଦହିବରା ଖାଇଦେଲି। ତାପରେ ଆମେ ଟିକେ ବୁଲାବୁଲି କଲୁ ମେଡ଼ିକାଲରେ। ଆମ କାମ ଯେତିକି ଥିଲା କାମ ସାରିଦେଲୁ। ତ ଆଜିର ମିନି ବ୍ଲଗ୍ ଆମର ଏଇଠି ଶେଷ ହେଉଛି। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ।